ପ୍ରକୃତିର ଅନ୍ୟତମ ଗନ୍ତାଘର କଳାହାଣ୍ଡିକୁ, ଯେଉଁଠାରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଛି ଇନ୍ଦ୍ରାବତୀ ଜଳ ଭଣ୍ଡାର। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଚିରସ୍ରୋତା ନଦୀରେ ନିର୍ମାଣ ହୋଇଛି ଇନ୍ଦ୍ରାବତୀ ଜଳ ଭଣ୍ଡାର। ଭାରତର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ ଭାବେ ପରିଚିତ ଏହି ଡ୍ୟାମ୍ ଜିଲ୍ଲାର ପ୍ରାୟ 128,000 ହେକ୍ଟର ଜମିରେ ଜଳସେଚନ କରିବାରେ ସକ୍ଷମ ହେଉଛି। ଏହା ବ୍ୟତୀତ ରାଜ୍ୟରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରସିଦ୍ଧି ଲାଭ କରିଛି ଏହି ସ୍ଥାନ। ପ୍ରକୃତି କୋଳରେ କିଛି ସମୟ ବିତେଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କର ସୁଅ ଛୁଟି ଥାଏ ଏତିକି। ଯଦି ଆପଣ ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି ତେବେ ଏହି ସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ କ୍ୟାମେରା ଲେନ୍ସରେ କ୍ୟାପଚର କରିବା ପାଇଁ ବାଧ୍ୟ କରିବ। ହେଲେ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରେ ବର୍ଷା ଋତୁ। ସେଥିପାଇଁ ଇନ୍ଦ୍ରାବତୀ ଡ୍ୟାମ୍ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ହେଉଛି ମନସୁନ୍ ସିଜନ୍।